सब्सक्राइब करूँ ओडिया ऑनलाइन चैनल को बेल आइकन को मध्य क्लिक करूँ जहाँफल प्रत्येक वीडियो सर्वप्रथम पाइपे। हरिओम फ्रेंड्स, ओडिया ऑनलाइन चैनल आपको स्वागत। शुभ सकाल। तो आज आम आपको आपंकर दैनिक राशिफल कह जो राशिफल आम आपको कहु ग्रह मान साधारण गणना जहाँ को ज्योतिषशास्त्र में ग्रह मान गोचर नाम जना जाए यह मुख्यतः चंद्रदेव गोचर उपर आधारित अटे। तो आज आम आपको मेष ठार आरंभ कर मीन राशि पर्यंत विस्तार पूर्वक आज राशिफल कह जाऊ। आज 15 एप्रिल 2020 दिन बुधवार वैशाख मास कृष्णपक्ष मेष तीन दिन आज तिथि नक्षत्र अष्टमी दिवस 4 घंटा 54 मिनिट पर्यंत उत्तराशाढ़ नक्षत्र रात 9 घंटा 7 मिनिट पर्यंत मकरचंद्र दंड 60 अहोरत्र सूर्योदय समय प्रातः 5 घंटा 30 मिनिट और सूर्यास्त्र समय संध्या 6 घंटा 3 मिनिट। आज सिंह राशि पुरुष मान घात चंद्र और आज कर्कट राशि घात बार आज शुभ बेला दिवा 7 घंटा 10 मिनिट दिवा 8 घंटा 51 मिनिट पर्यंत दिवा 1 घंटा 2 मिनिट पर्यंत दिवा 4 घंटा 23 मिनिट संध्या 6 घंटा 3 मिनिट पर्यंत रात्र 6 घंटा 49 मिनिट रात्र 9 घंटा 6 मिनिट पर्यंत। निषिद्ध खाद्य आज नड़िया और दिवा 4 घंटा 54 और दिवा 4 घंटा 45 मिनिट पर लाऊ खाइबा मना। तो मेष ठार आरंभ कर मीन राशि व्यक्ति कौन कही थाए आज आपंकर राशि कौन कही थाए आज आपंकर ग्रह नक्षत्र और आज आपंक एपरी के उपाय करवा आवश्यक जहाँफल आज आपंकर दिन की अत्यंत शुभ सब्यस्त हो क्रम सब प्रथम आसतु जाणी मेष राशि विषय। आज दिन की आपंपी अति शानदार अटे। काम कार्य क्षेत्र में और चाकरी पर जोग चलुअ प्रयास आरंभ करने आज पर दिन शानदार सब्यस्त हो आपण बहुत ही फूर्ति उत्साह और तत्परता भी रहिबो और आपंकर ऊर्जा और उत्साह कारण प्रत्येक काम सकारात्मक परिणाम भी मिलिबो। धनलाभ रे भी आज प्रबल योग बन अच्छी व्यक्तिगत जीवन में भी आज आपण सफल ही रहिबे। आपण को पाखर किसी घटना आपण को लाभकारी रही पारे पुराणा मित्र किंबा जनाशुणा व्यक्ति आज आपण को काम आसी पारंती कौन सी गोटे समस्या को दूर करें आत्मसम्मान भी बहुत जरूरी रहिबो। मित्र मानक सह भी समय आनंदपूर्ण कटिबो। गृहस्थ जीवन में भी संपूर्ण आनंद आपण नहीं पारे। तो सब दृष्टि आज दिन की आपण शुभ ही रहिबो। तेबे आज आपण यही गोटे कथार ध्यान रखत कौन सी निकटतर व्यक्ति कथा आपण को किसी खराब लगिपे और मन में किसी भूल विचारधारा बनीपे एथपाई आज आपण समस्त कथा को भल भाव जानवर अच्छी सहित आज आप निजर भावना पर भी नियंत्रण रखा पड़ो ना तो आज आपण सहित किसी विचित्र स्थिति उत्पन्न हो पारे। लव लाइफ पे दिन की भल और दाम्पत्य जीवन मधुरतापूर्ण रियर क्षेत्र में आज आपण नवेश दूरे रुंतु चाकरी और व्यवसाय दुईट जाक क्षेत्र आज दिन की आपण शुभ स्वास्थ्य ठीक ठाक रे भी स्वास्थ्य को नहीं सामान्य सचेतन रहीबार अच्छी स्वास्थ्य सामान्य परिवर्तन आसीपे तो स्वास्थ्यर जत्न नियंतु निज प्रति अवहेला करंतु नाही और छात्र छात्री मानी संपूर्ण दिन की अनुकूल और शुभ सब्यस्त हो। तो आज दिन की आप शुभमय करने आज आप गोमाता सबुज घास खावाक दिंतु और आज आप कहारिक भी उधार दिंतु ना कि निना यह आपण शुभ सब्यस्त हो। एवं वृष राशि विषय जाना आज दिन की आपण बहुत ही भल और सार्थक सब्यस्त हो। आज आप निजर कठिन परिश्रम द्वारा निजर प्रयास द्वारा सफलता प्राप्त करिवारे सफल रहिबे। आज आपन को आयर नुआ स्रोत मिली पारे जदि आप रोजगार अपेक्षार अच्छा तो आज आप किसी शुभ खबर निज मित्र मिल पारे तो मित्र संपर्क रखत कौन सी जरूरी कार्य करती तो सफलता निश्चय ही प्राप्त हो। घर पर खुशी वृद्धि हो पारे पर मुड भी भल चाकरी और निजर जीवनधारापी किसी नुआ विचार मनरे आसीपे कम कार्य प्रेसर अधिक रु लाभ आशा मुताबक होबना सरकारी चाकरी प्राप्तिर भी जोग बनुअ तो प्रयास अवश्य ही करूँ और जदि आपण एक भल प्राइवेट सेक्टर काम करने को चाहते तो आपण चाकरी क्षेत्र अत्यंत ही शुभ परिणाम आणुअ तो प्रयास अवश्य करूँ। तेज आज आपण केवल यही गोटे कथार ध्यान रखार अच्छी कि आज आपण कौन बड़ कार्य हाथ को नेवा कि प्रतिक्रिया करने पूर्व तहार परिणाम विषय विचार अवश्य ही करूँ अन्यथा यही कारण आप निजे ही समस्या पड़पारती। क्यारिययर क्षेत्र में दिन आरंभ तो भल रु दिन शेष आड़ को आपण को किसी थकापण लगिपे चाकरी और व्यापार दुईट जाक क्षेत्र दिन की साधारण ही रज खर्च भी आपण आय ठू अधिक रद्यार्थी मानी दिन की अत्यंत ही शुभ सब्यस्त हो कम पिश्रम भी भल परिणाम प्राप्त हो
ସ୍ୱାସ୍ଥ୍ୟ ଦୃଷ୍ଟିରୁ ଆଜି ଆପଣଙ୍କର ମନରେ ଶାନ୍ତି ରହିବ ଓ ସ୍ୱାସ୍ଥ୍ୟ ବି ଠିକ୍ଠାକ୍ ରହିବ। ତେବେ ଆଜିର ଦିନଟିକୁ ଶୁଭମୟ କରିବା ପାଇଁ ରକ୍ତଚନ୍ଦନର ତିଳକ ମଥାରେ ଧାରଣ କରନ୍ତୁ ଓ ଆଜି ଆପଣ କାହାରିକୁ ବି କିଛି ଅପଶବ୍ଦ କୁହନ୍ତୁ ନାହିଁ, ଏହା ଆପଣଙ୍କ ପାଇଁ ଶୁଭ ସାବ୍ୟସ୍ତ ହେବ। ଏବେ ଆସନ୍ତୁ ମିଥୁନ ରାଶି ବିଷୟରେ ଜାଣିବା। ଚନ୍ଦ୍ରମାଙ୍କର ସ୍ଥିତି ଆଜି ଆପଣଙ୍କର ଜୀବନରେ ଖୁସି ହିଁ ଖୁସି ଆଣିକରି ଆସିଅଛି। ଆଜିର ଦିନଟି ଆପଣଙ୍କ ପାଇଁ ଶୁଭ ଫଳଦାୟୀ ରହିବ। ଆଜି ଆପଣଙ୍କର ରଚନାତ୍ମକ ଓ କଳାତ୍ମକ ପ୍ରତିଭାର ବିକାଶ ହେବ ଓ ଏଥିପାଇଁ ଆପଣ ସମ୍ମାନିତ ହୋଇପାରନ୍ତି। ତା ସହିତ ଆଜି କୌଣସି ଗୋଟିଏ କାର୍ଯ୍ୟରେ ଅଧିକ ବ୍ୟସ୍ତ ମଧ୍ୟ ରହିବେ। ଚାକିରି ବୃତ୍ତିରେ ଥିବା ବ୍ୟକ୍ତି ନିଜର କାମକାର୍ଯ୍ୟରେ କିଛି ପରିବର୍ତ୍ତନର ବିଚାର କରିବେ। ବିଜନେସ୍ରେ କିଛି ନୂଆ କାର୍ଯ୍ୟ କରିବାର ବିଚାର ଆସିପାରେ ଓ ଏଥିରୁ ବି ଆପଣଙ୍କୁ ଲାଭ ମିଳିବ। ନୂଆ କାର୍ଯ୍ୟରେ ସମ୍ପୂର୍ଣ୍ଣ ଧ୍ୟାନ ରହିବ। ଆପଣଙ୍କର ମସ୍ତିଷ୍କ କିଛି ନା କିଛି ନୂଆ ବିଚାରରେ ସମ୍ପୂର୍ଣ୍ଣ ଦିନଟି ଘୁରି ରହିବ। ଆଜି ଆପଣ ବ୍ୟବହାରିକ ବି ରହିବେ, ଚତୁର୍ଥତାର ସହିତ ପ୍ରତ୍ୟେକ କାର୍ଯ୍ୟକୁ କରିପାରିବେ। ଶେଷରେ ସବୁକିଛି ଆପଣଙ୍କ ପାଇଁ ଭଲ ହିଁ ରହିବ। ଆର୍ଥିକ ଦୃଷ୍ଟିରୁ ଦିନଟି ଠିକ୍ଠାକ୍ ରହିବ। ବିଚାରରେ ଦୃଢ଼ତା ଦ୍ୱାରା ଆପଣ ପ୍ରତ୍ୟେକ କାର୍ଯ୍ୟକୁ ସଠିକ୍ ସମୟରେ ପୁରା କରିପାରିବେ। ଆର୍ଥିକ ସ୍ଥିତିକୁ ନେଇ କୌଣସି ଯୋଜନା କରିପାରନ୍ତି। ପ୍ରିୟ ପାତ୍ରଙ୍କ ସହିତ ଆନନ୍ଦପୂର୍ବକ ସମୟ ବିତିପାରେ। ଆମୋଦ ପ୍ରମୋଦ କି ମନୋରଞ୍ଜନ ପାଇଁ କିଛି ଖର୍ଚ୍ଚାନ୍ତ ହେବାକୁ ମଧ୍ୟ ପଡ଼ିପାରେ। ଆପଣଙ୍କର ଆତ୍ମବିଶ୍ୱାସର ବୃଦ୍ଧି ହେବ, ପ୍ରସନ୍ନତାପୂର୍ବକ ସମୟ ବିତିବ। ତେବେ ଆଜି ଗୋଟିଏ କଥାର ବିଶେଷ ଧ୍ୟାନ ରଖନ୍ତୁ କି ଆଜି ଆପଣ ଅଯଥା ଖର୍ଚ୍ଚ କରନ୍ତୁ ନାହିଁ ଓ ଆଜି ଆପଣ ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟକୁ ଯୋଜନାବଦ୍ଧ ହୋଇ କାର୍ଯ୍ୟ କରନ୍ତୁ। ସଫଳ ରହିବେ, କେବଳ ଯାହା ଆପଣଙ୍କ ପାଇଁ ଠିକ୍ ରହିବ ତାହା ହିଁ କରନ୍ତୁ। କେବଳ ସେହି କାର୍ଯ୍ୟ ପ୍ରତି ଫୋକସ୍ ରଖନ୍ତୁ, ବାକି କଥାରେ ଧ୍ୟାନ ଦିଅନ୍ତୁ ନାହିଁ। କ୍ୟାରିୟର ବିଷୟରେ କଥା ହେବା, ଚାକିରି ଓ ବ୍ୟବସାୟ ଦୁଇଟି ଯାକ କ୍ଷେତ୍ର ଆପଣଙ୍କ ପାଇଁ ଅନୁକୂଳ। ଲଭ୍ ଲାଇଫ୍ ଓ ଦାମ୍ପତ୍ୟ ଜୀବନ ଦୁଇଟି ଯାକ ମଧୁରତାପୂର୍ଣ୍ଣ ରହିବ। ତେବେ ଆଜି ସ୍ୱାସ୍ଥ୍ୟକୁ ନେଇ ଆପଣ ସଚେତନ ରୁହନ୍ତୁ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ରହିଛି। କିଛି ଛୋଟମୋଟ ଶାରୀରିକ ସମସ୍ୟା ଦେଖାଦେଇପାରେ। ଅଧିକ କାର୍ଯ୍ୟ ବ୍ୟସ୍ତତା ପାଇଁ ମୁଣ୍ଡରେ ଭାରିପଣ ମଧ୍ୟ କିଛି ରହିପାରେ। ତ ଆପଣଙ୍କର ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ, ଅବହେଳା କରନ୍ତୁ ନାହିଁ। ତେବେ ଆଜିର ଦିନଟିକୁ ଆପଣ ଶୁଭମୟ କରିବା ପାଇଁ କାଉ କିମ୍ବା କଳା କୁକୁରକୁ ମଧ୍ୟାହ୍ନ ଭୋଜନର କିଛି ଅଂଶ ଖାଇବାକୁ ଦିଅନ୍ତୁ ଓ ଆଜି ଆପଣ କାହାରି ଉପରେ ବି କ୍ରୋଧ କରନ୍ତୁ ନାହିଁ, ଏହା ଆପଣଙ୍କ ପାଇଁ ଶୁଭ ସାବ୍ୟସ୍ତ ହେବ। ଏବେ ଆସନ୍ତୁ କର୍କଟ ରାଶି ବିଷୟରେ ଜାଣିବା। ଆଜିର ଦିନଟି ଆପଣଙ୍କ ପାଇଁ ଆପଣଙ୍କର ଜୀବନରେ ସୁଧାର ଓ ନିଜଠାରେ କିଛି ପରିବର୍ତ୍ତନ ଆଣିକରି ଆସିଅଛି। ଆଜି ଆପଣଙ୍କର ସମ୍ପୂର୍ଣ୍ଣ ଧ୍ୟାନ ନିଜର କାମକାର୍ଯ୍ୟ ଓ ପ୍ରେମ ପ୍ରସଙ୍ଗ ଓ ଧନ ଉପାର୍ଜନ ପ୍ରତି ରହିବ। ଆଜି ଯଦି କୌଣସି ଇଣ୍ଟରଭ୍ୟୁ ରହିଥାଏ ତ ଆପଣଙ୍କୁ ସେଥିରେ ସଫଳତା ମିଳିବାର ସମ୍ଭାବନା ଅଧିକ ହିଁ ରହିବ। ମନରେ ଅଳ୍ପ ବହୁତ ଚିନ୍ତା ବି ରହିବ, କିନ୍ତୁ ଆପଣଙ୍କଠାରେ ଧୈର୍ଯ୍ୟ ଓ ଉତ୍ସାହ ବି ଅଧିକ ରହିବ। କିଛି ନୂଆ ଅଫର୍ ଆପଣଙ୍କୁ ମିଳିପାରେ ଓ ଏହାକୁ ସ୍ୱୀକାର କରିବାକୁ ବି ପ୍ରସ୍ତୁତ ହେବାକୁ ପଡ଼ିବ। କୌଣସି ଗୋଟେ ଭଲ ଖବର ଶୁଣିବାକୁ ମିଳିପାରେ। ପ୍ରେମୀଙ୍କୁ ମନର କଥା କହିବା ପାଇଁ ସମୟ ଭଲ ରହିବ। ନିଜର କଥା ଦ୍ୱାରା ଲୋକମାନଙ୍କୁ ଇମ୍ପ୍ରେସ୍ କରିବା ପାଇଁ ଆପଣ ତତ୍ପର ରହିବେ। ପରିବାର ଜନଙ୍କ ସହିତ ବି ସୁଖପୂର୍ବକ ସମୟ ବିତିପାରେ। ଆର୍ଥିକ ଲାଭ ହେବାର ବି ସମ୍ଭାବନା ମନୁଅଛି। ତେବେ ଆଜି ଆପଣଙ୍କ ପାଇଁ ଗୋଟିଏ କଥା ପ୍ରତି ସାବଧାନ ରହିବାର ଅଛି କି ଆଜି ଆପଣ କୌଣସି ଅପରିଚିତ ବ୍ୟକ୍ତିଙ୍କ କଥାରେ ଆସନ୍ତୁ ନାହିଁ। ବିଶେଷ କରି କୁସଙ୍ଗଠାରୁ ସମ୍ପୂର୍ଣ୍ଣ ରୂପେ ବଞ୍ଚି କରି ରୁହନ୍ତୁ, ନାହିଁ ତ ବିନା କାରଣରେ କୌଣସି ବିବାଦ ଉପୁଜିପାରେ। ଏହିସବୁ କଥା ପ୍ରତି ଆଜି ଧ୍ୟାନ ରଖିବାକୁ ପଡ଼ିବ। କିନ୍ତୁ ଲଭ୍ ଲାଇଫ୍ ପାଇଁ ଦିନଟି ଅନୁକୂଳ ଓ ଆଜି ଆପଣଙ୍କର ମୁଡ୍ ବି ରୋମାଣ୍ଟିକ୍ ରହିପାରେ। କ୍ୟାରିୟର କ୍ଷେତ୍ରରେ ଆଜି ଆପଣଙ୍କର କାର୍ଯ୍ୟରେ ଆସୁଥିବା ସମସ୍ତ ପ୍ରକାରର ବାଧା ଦୂର ହେବ। ଆପଣଙ୍କୁ ଅଧିକାରୀ ବର୍ଗଙ୍କର ସହଯୋଗ ପ୍ରାପ୍ତ ହେବ। ଆସିବାକୁ ଥିବା ସମୟରେ ଆପଣଙ୍କର କାରବାରରେ ବୃଦ୍ଧି ହେବ। ବ୍ୟାପାରୀମାନଙ୍କ ପାଇଁ ମଧ୍ୟ ଦିନଟି ଶୁଭ। ବିଦ୍ୟାର୍ଥୀ ଆଜି ନିଜକୁ ଅନ୍ୟଠାରୁ ଦୁର୍ବଳ ଅନୁଭବ କରିପାରନ୍ତି। ଆପଣଙ୍କୁ ଆପଣଙ୍କର ପୂର୍ବରୁ କରିଥିବା ପରିଶ୍ରମରୁ ଶୁଭ ରେଜଲ୍ଟ ମିଳିବ। ଟିଚର୍ସ ବି ଆପଣଙ୍କ ଉପରେ ଖୁସି ରହିବେ। ତେବେ ଆଜି ସ୍ୱାସ୍ଥ୍ୟକୁ ନେଇ ସଚେତନ ରୁହନ୍ତୁ। ଆଜି ଆପଣଙ୍କ ପାଇଁ କୌଣସି ବି ଦୂରଯାତ୍ରା ଠିକ୍ ନୁହେଁ। ତେବେ ଆଜିର ଦିନଟିକୁ ଶୁଭମୟ କରିବା ପାଇଁ କୌଣସି ବ୍ରାହ୍ମଣଙ୍କୁ କିମ୍ବା କୌଣସି ବୃଦ୍ଧ ବ୍ୟକ୍ତିଙ୍କୁ କିଛି ଫଳ ଦାନ କରନ୍ତୁ ଓ ଆଜି ଆପଣ କାହାରିକୁ ବି ମିଛ ପ୍ରତିଶ୍ରୁତି ଦିଅନ୍ତୁ ନାହିଁ, ଏହା ଆପଣଙ୍କ ପାଇଁ ଶୁଭ ସାବ୍ୟସ୍ତ ହେବ। ଏବେ ଆସନ୍ତୁ ସିଂହ ରାଶି ବିଷୟରେ ଜାଣିବା। ଆଜି ଆପଣ ଆତ୍ମବିଶ୍ୱାସରେ ଭରି ହୋଇ ରହିବେ, ଯାହା ପାଇଁ ଆପଣଙ୍କୁ ଜୀବନର ପ୍ରତିଟି କ୍ଷେତ୍ରରେ ସଫଳତା ମିଳିପାରେ। ଆଜି ଆପଣ ନିଜର ସମସ୍ତ କାର୍ଯ୍ୟ ବହୁତ ହିଁ ଉତ୍ସାହ ଓ ବହୁତ ହିଁ ତତ୍ପରତାର ସହିତ ସମ୍ପନ୍ନ କରିପାରିବେ ଓ ସେଥିରୁ ଆପଣଙ୍କୁ ଲାଭ ମଧ୍ୟ ମିଳିପାରେ। ଆପଣଙ୍କର କିଛି ପୁରୁଣା ସମସ୍ୟା ଶେଷ ହୋଇପାରେ। ମୁଡ୍ ବି ଆପଣଙ୍କର ଭଲ ରହିବ। ଜୀବନ କ୍ଷେତ୍ରରେ ଉନ୍ନତି ହେବ, ଲାଭ ବି ପ୍ରାପ୍ତ ହେବ। ନୂଆ କାମକାର୍ଯ୍ୟର କ୍ଷେତ୍ରରେ ଯୋଗଦାନ କରିପାରନ୍ତି। ନିତିଦିନିଆ କାର୍ଯ୍ୟ ପରିଶ୍ରମ ଓ କାହାର ସାହାଯ୍ୟ ସହଯୋଗ ଦ୍ୱାରା ଏହା ପୂରଣ ହୋଇପାରେ। ନିଜଠାରେ ଧୈର୍ଯ୍ୟ ରଖନ୍ତୁ, ମନକୁ ଅସ୍ଥିର ହେବାକୁ ଦିଅନ୍ତୁ ନାହିଁ, ଏହା ହିଁ ଭଲ ପରିଣାମ ଆଣିପାରେ। ଲୋକ ବହୁତ ବିଷୟରେ ଆପଣଙ୍କର ରାୟ ନେଇପାରନ୍ତି। ନୂଆ ମିତ୍ର ବଢ଼ିବା କାରଣରୁ ଆପଣଙ୍କର ସାମାଜିକ କାୟ ବି ବିସ୍ତାର ହେବ। ତେବେ ଆଜି ଆପଣଙ୍କ ପାଇଁ ଏହି ଗୋଟିଏ ବିଶେଷ କଥାର ଧ୍ୟାନ ରଖିବାର ଅଛି କି ଆଜି ଆପଣଙ୍କ ସାଥିରେ ରହୁଥିବା କିମ୍ବା ସାଥିରେ କାମ କରୁଥିବା କିଛି ଲୋକଙ୍କ ଉପରେ ଆଖି ବନ୍ଦ କରି ଭରସା କରିବା ଆପଣଙ୍କ ପାଇଁ ଠିକ୍ ରହିବ ନାହିଁ।
ଏହାଦ୍ୱାରା ଆପଣଙ୍କୁ ଅଚାନକ କ୍ଷତି ହୋଇପାରେ। କୌଣସି ନିକଟତର ବ୍ୟକ୍ତି ଆପଣଙ୍କୁ ଧୋକା ଦେଇପାରନ୍ତି। ଏଥିପାଇଁ ଆଜି ଆପଣ କାହା ଉପରେ ବି ଆଖି ବନ୍ଦ କରି ଭରସା କରନ୍ତୁ ନାହିଁ। ଓ ତା ସହିତ ଆଜି ଆପଣଙ୍କୁ କେହି ଭୁଲ ବାଟରେ ବି ନେଇପାରେ। ଆଜି ଆପଣ ଏହି ବିଷୟରେ ମଧ୍ୟ ଅଳ୍ପ ସଚେତନ ରୁହନ୍ତୁ। ଲଭ୍ ଲାଇଫ୍ ପାଇଁ ଦିନଟି ଭଲ, ଦାମ୍ପତ୍ୟ ଜୀବନ ସାଧାରଣ ରହିବ, ନୂଆ ଲୋକଙ୍କ ସହିତ ମିଶିବାର ବି ଯୋଗ ବନୁ ଅଛି, ଆପଣଙ୍କର ସମ୍ବନ୍ଧ ବି ମଜବୁତ ହେବ। ତେବେ ଆଜି ଅଳ୍ପ ଅଧିକ ପରିଶ୍ରମ କରିବାକୁ ପଡ଼ିପାରେ। ଓ ବିଦ୍ୟାର୍ଥୀମାନଙ୍କ ପାଇଁ ଆଜିର ଦିନଟି ସାମାନ୍ୟ ରହିବ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ଆଜିର ଦିନଟି ଆପଣଙ୍କ ପାଇଁ ବହୁତ ହିଁ ଭଲ ରହିବ, ଆପଣ ଉର୍ଜାବାନ ଓ ସକ୍ରିୟ ରହିବେ। ତେବେ ଆଜି ଘାତଚନ୍ଦ୍ର ଭୋଗ ହେତୁ ପ୍ରତିଟି କାର୍ଯ୍ୟକୁ ସତର୍କତାର ସହିତ କରନ୍ତୁ। ଯାନବାହନ ଚଳାଇବା ସମୟରେ ସାବଧାନ ରୁହନ୍ତୁ। କୌଣସି ବି ବିପଦପୂର୍ଣ୍ଣ କାର୍ଯ୍ୟ ଆଜି ହାତକୁ ନିଅନ୍ତୁ ନାହିଁ। ଓ ଯେତେ ଦୂର ସମ୍ଭବ ଆଜି ଆପଣ ସେତିକି ଆବଶ୍ୟକ ନଥିଲେ ଘରୁ ବାହାରକୁ ବାହାରନ୍ତୁ ନାହିଁ। ତେବେ ଆଜିର ଦିନଟିକୁ ଆପଣ ଶୁଭମୟ କରିବା ପାଇଁ କୌଣସି ମନ୍ଦିରରେ କର୍ପୂରର ଦୀପଟି ଅବଶ୍ୟ ଜାଳନ୍ତୁ। ଓ ଆଜି ଆପଣ କାହାରି ସହିତ ବି ଅଧିକ ଯୁକ୍ତିତର୍କ କରନ୍ତୁ ନାହିଁ, ଏହା ଆପଣଙ୍କ ପାଇଁ ଶୁଭ ସାବ୍ୟସ୍ତ ହେବ। ଏବେ ଆସନ୍ତୁ କନ୍ୟାରାଶି ବିଷୟରେ ଜାଣିବା। ଆଜିର ଗ୍ରହ ଗୋଚର ଆପଣଙ୍କ ପାଇଁ ଅଳ୍ପ କଠିନ ରହୁଅଛି। ଆଜି ଆପଣ ଅଳ୍ପ ସମସ୍ୟା ମଧ୍ୟରେ ରହିପାରନ୍ତି, ମନରେ ଅସ୍ଥିରତାର ଭାବନା ଆସିପାରେ। ତ ଆଜି ଆପଣଙ୍କୁ ଆପଣଙ୍କର ଭାବନା ଉପରେ ନିୟନ୍ତ୍ରଣ ରଖିବାକୁ ପଡ଼ିବ, ଅନ୍ୟଥା ଅଳ୍ପ ସମସ୍ୟାରେ ପଡ଼ିପାରନ୍ତି। ନିଜର ଭୁଲକୁ ନେଇ କୌଣସି କଥା କଟାକଟି ହୋଇପାରେ। ବିଜନେସ୍ ପାର୍ଟନର, ପ୍ରେମୀ କିମ୍ବା ଜୀବନସାଥୀ ଆଜି ଆପଣଙ୍କ ଉପରେ ବିରକ୍ତ ରହିପାରନ୍ତି। କୌଣସି କଥାକୁ ନେଇ ଆଜି ଆପଣ ବିଚଳିତ ହୋଇପାରନ୍ତି। ଆଜି ଆପଣ ଗୋଟିଏ ସମୟରେ ଦୁଇଟି କାମକୁ ହାତକୁ ନେଲେ ତ କିଛି କାମ ବିଗିଡ଼ିପାରେ। ଆଜି ଆପଣ କୌଣସି ବି ବଡ଼ ଧରଣର ନିର୍ଣ୍ଣୟ ନିଅନ୍ତୁ ନାହିଁ, ଏହା ଆପଣଙ୍କ ପାଇଁ ଭଲ ରହିବ। ଏଥିପାଇଁ ଅଳ୍ପ ସଚେତନ ରହିବେ। ଗୃହରେ କଳିଝଗଡ଼ାର ବାତାବରଣ ରହିପାରେ। ପରିବାର ମଧ୍ୟରେ କୌଣସି କଥାକୁ ନେଇ ମନାନ୍ତର ବା ମତାନ୍ତର ଦେଖାଦେଇପାରେ। ସ୍ତ୍ରୀମାନଙ୍କ ସହ କିମ୍ବା ସ୍ତ୍ରୀଙ୍କ କାରଣରୁ କୌଣସି କଳିଝଗଡ଼ା ଆଦି ଉପୁଜିପାରେ, ତ ଏଥିପାଇଁ ଆପଣ ସାବଧାନ ରୁହନ୍ତୁ। ଧନର ଖର୍ଚ୍ଚ ବଢ଼ିବ, ସମାଜରେ ନିନ୍ଦା ଅପମାନର ଭୟ ରହିବ। ଦିନଯାକ ଅଧିକ ବ୍ୟସ୍ତ ରହିବା କାରଣରୁ ସଠିକ୍ ସମୟରେ ଭୋଜନ ମିଳିପାରିବ ନାହିଁ, ଶାନ୍ତିପୂର୍ବକ ନିଦ୍ରା ବି ନେଇପାରିବେ ନାହିଁ, ମନ ଚିନ୍ତିତ ଓ ଅଶାନ୍ତ ରହିବ। ତା ସହିତ କିଛି ବି ବିଷୟରେ ଆପଣଙ୍କୁ ଧୈର୍ଯ୍ୟ ରଖିବାକୁ ପଡ଼ିବ। ଓ ବିଶେଷ କରି ପଇସା ଓ ସମ୍ପତ୍ତିକୁ ନେଇ କୌଣସି ବି ମହତ୍ତ୍ୱପୂର୍ଣ୍ଣ ନିର୍ଣ୍ଣୟ ଆଜି ନିଅନ୍ତୁ ନାହିଁ। ଆଜି ଆପଣଙ୍କର କୌଣସି ପୁରୁଣା କଥାକୁ ନେଇ କିଛି ସମସ୍ୟା ଉତ୍ପନ୍ନ ହୋଇପାରେ। କ୍ୟାରିୟର କ୍ଷେତ୍ରରେ କଥା ହେବା ତ ଚାକିରିଆଙ୍କ ଲାଗି ଦିନଟି ସାମାନ୍ୟ ରହିବ, କିନ୍ତୁ ଅଧିକାରୀଙ୍କ ସହଯୋଗ ମିଳିବ ନାହିଁ, ବ୍ୟାପାରୀମାନଙ୍କ ଲାଭ କମିଯିବ। ଓ ଆଜି ବିଦ୍ୟାର୍ଥୀମାନଙ୍କୁ କଠିନ ପରିଶ୍ରମର ବଳରେ ହିଁ ସଫଳତା ପ୍ରାପ୍ତ ହେବ। ଓ ସ୍ୱାସ୍ଥ୍ୟକୁ ନେଇ ମଧ୍ୟ ଆଜି ଆପଣ ସାବଧାନ ଓ ସତର୍କ ରୁହନ୍ତୁ। କିଛି ଛୋଟମୋଟ ସ୍ୱାସ୍ଥ୍ୟଜନିତ ସମସ୍ୟା ଦେଖାଦେଇପାରେ, ତ ସ୍ୱାସ୍ଥ୍ୟକୁ ଅବହେଳା କରନ୍ତୁ ନାହିଁ। ଓ ଆଜି ଆପଣ ମାନସିକ ଚିନ୍ତାରୁ ଦୂରେଇ ରୁହନ୍ତୁ। ତେବେ ଆଜିର ଦିନଟିକୁ ଆପଣ ଶୁଭମୟ କରିବା ପାଇଁ କାଉ କିମ୍ବା କଳା କୁକୁରକୁ ମଧ୍ୟାହ୍ନ ଭୋଜନର କିଛି ଅଂଶ ଖାଇବାକୁ ଦିଅନ୍ତୁ। ଓ ଆଜି ଆପଣ କାହାରିକୁ ବି କଟୁ ଶବ୍ଦ କୁହନ୍ତୁ ନାହିଁ, ଏହା ଆପଣଙ୍କ ପାଇଁ ଶୁଭ ସାବ୍ୟସ୍ତ ହେବ। ଏବେ ଆସନ୍ତୁ ତୁଳସୀ ବିଷୟରେ ଜାଣିବା। ଚନ୍ଦ୍ରମାଙ୍କର ସ୍ଥିତି ଆଜି ଆପଣଙ୍କୁ କିଛି ଆଶାଠାରୁ ଅଧିକ ଲାଭ ପ୍ରଦାନ କରିପାରନ୍ତି। କୌଣସି ଏପରି ଶୁଭ ଖବର ମିଳିପାରେ ଯାହା ଆପଣଙ୍କୁ ପ୍ରସନ୍ନ କରିଦେବ। କ୍ୟାରିୟରରେ ବି ଆଜି ଆପଣଙ୍କର ପରିବର୍ତ୍ତନର ଯୋଗ ବନୁଅଛି। କିଛି ନୂଆ ଓ ସକାରାତ୍ମକ କାର୍ଯ୍ୟ କରିବାର ଇଚ୍ଛା ହୋଇପାରେ। କ୍ୟାରିୟର କ୍ଷେତ୍ରରେ ଆଗକୁ ବଢ଼ିବା ପାଇଁ ଯୋଜନା କରିପାରନ୍ତି। ଆଜି କୌଣସି ବି ଯୋଜନା କରିବେ ତ ସେଥିରୁ ଆପଣଙ୍କୁ ବଡ଼ ଲାଭର ମଧ୍ୟ ସମ୍ଭାବନା ବନୁଅଛି। କୌଣସି ନୂଆ କୌଶଳ ଶିଖିବାର ଆପଣଙ୍କୁ ସୁଯୋଗ ମିଳିପାରେ। ଆଜି ଆପଣଙ୍କର ମନରେ ବହୁତ ପ୍ରକାରର ଇଚ୍ଛା ମନକୁ ଆନ୍ଦୋଳିତ କରିବ। ଜୀବନସାଥୀଙ୍କର ସହଯୋଗ ଆଜି ଆପଣଙ୍କୁ ଲାଭବାନ କରୁଅଛି। ଗୃହରେ ସୁଖଶାନ୍ତିର ବାତାବରଣ ରହିବ। ତେବେ ଆଜି ଆପଣଙ୍କ ପାଇଁ ଏହି ଗୋଟିଏ ସାବଧାନ ରହିଅଛି କି ଆଜି ଆପଣଙ୍କର କୌଣସି ସ୍ଥାନରେ ମାନହାନିର ସମ୍ଭାବନା ବନୁଅଛି, ସେଥିପାଇଁ ଆଜି ଆପଣଙ୍କୁ ସତର୍କ ରହିବାର ଅଛି। ଖରାପ ମିତ୍ର ଓ କୁସଙ୍ଗଠାରୁ ସମ୍ପୂର୍ଣ୍ଣ ରୂପେ ଦୂରେଇ ରୁହନ୍ତୁ। ତା ସହିତ ନିଜର ଭାବନା ଉପରେ ନିୟନ୍ତ୍ରଣ ରଖିବାର ଅଛି। ଆଜି ଆପଣ କିଛି ଭାବନାର ବଶବର୍ତ୍ତୀ ହୋଇ ଆଜି କାହାରିକୁ ବି କିଛି ଏପରି କଥା କହିପାରନ୍ତି ଯାହା ପାଇଁ ଆପଣ ପରେ ଅନୁତାପ ବି କରିପାରନ୍ତି, ତ ଏଥିପାଇଁ ଆଜି ଆପଣଙ୍କୁ ନିଜର ବାଣୀ ଉପରେ ନିୟନ୍ତ୍ରଣ ରଖିବାର ଅଛି, ଏହା ହିଁ ଆପଣଙ୍କ ପାଇଁ ଉପକାର ରହିବ। କିନ୍ତୁ ଲଭ୍ ଲାଇଫ୍ ପାଇଁ ଆଜିର ଦିନଟି ଭଲ ନୁହେଁ। କୌଣସି ଗୋପନୀୟ କଥା ପ୍ରଘଟ ହୋଇପାରେ ଯାହା ପାଇଁ ଆପଣ କିଛି ଚିନ୍ତିତ ରହିପାରନ୍ତି। କ୍ୟାରିୟର କ୍ଷେତ୍ରରେ ବ୍ୟାପାରୀ ଓ ଚାକିରି ଦୁଇଟି ଯାକ କ୍ଷେତ୍ରରେ ସମୟ ଅନୁକୂଳ ରହିବ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ଦିନଟି ଶୁଭ ରହିବ। ନିଜର ଭବିଷ୍ୟତକୁ ନେଇ କିଛି ନିଷ୍ପତ୍ତି ନେଇପାରନ୍ତି ଓ ବିଦ୍ୟାର୍ଥୀ ଓ ଗୁରୁଜନଙ୍କ କଥା ମାନି ଚଳିବେ। ତାହା ସହ ସହପାଠୀଙ୍କ ତରଫରୁ ବି ଆପଣଙ୍କୁ ସାହାଯ୍ୟ ସହଯୋଗ ପ୍ରାପ୍ତ ହେବ। ତେବେ ଆଜିର ଦିନଟିକୁ ଶୁଭମୟ କରିବା ପାଇଁ ରକ୍ତଚନ୍ଦନର ତିଳକ ମଥାରେ ଧାରଣ କରନ୍ତୁ। ଓ ଆଜି ଆପଣ କାହାର ବି ମଜା ଉଡ଼ାନ୍ତୁ ନାହିଁ, ଏହା ଆପଣଙ୍କ ପାଇଁ ଶୁଭ ସାବ୍ୟସ୍ତ ହେବ। ଏବେ ଆସନ୍ତୁ ବିଚାରରାଶି ବିଷୟରେ ଜାଣିବା। ଦିନଯାକ କାମ କାର୍ଯ୍ୟରେ ବ୍ୟସ୍ତ ରହିବେ ଓ ଆଜିର ଦିନଟି ଆପଣଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ସଫଳତା ହିଁ ପ୍ରଦାନ କରିବା ପରେ ଦିନଟି ରହିବ। ଆଜି ଆପଣ ପ୍ରଶଂସାର ପାତ୍ର ହେବେ ଓ ନିଜର ସକାରାତ୍ମକ ବିଚାର ଦ୍ୱାରା ଶୁଭ ପରିଣାମ ବି ପ୍ରାପ୍ତ ହେବ। ଯଦି ଆପଣ ଯୋଜନାବଦ୍ଧ ହୋଇ
ଓ ସକାରାତ୍ମକ ଦୃଷ୍ଟିରେ ସମ୍ପୂର୍ଣ୍ଣ ପରିଶ୍ରମ ଓ ମନ ଲଗାଇ କାମ କରନ୍ତି ତ ଆଜି ଯେଉଁ ବି କାର୍ଯ୍ୟ କରିବେ ସେଥିରେ ସଫଳ ହିଁ ନିଶ୍ଚୟ ରହିବେ। ଆଜି ଆପଣ ଚାକିରିର କ୍ଷେତ୍ର ସହିତ ନିଜର କୌଣସି ପୁରୁଣା ସ୍ୱପ୍ନକୁ ସାକାର କରିବା ପାଇଁ ଚିନ୍ତା ବିଚାର କରିପାରନ୍ତି। ଆପଣଙ୍କର କାର୍ଯ୍ୟର ପ୍ରଶଂସା ସାଥୀଙ୍କର ସମ୍ମୁଖରେ ସମ୍ପର୍କୀୟଙ୍କ ସମ୍ମୁଖରେ ହୋଇପାରେ। ଅଚାନକ କିଛି ବଡ଼ ଲୋକମାନଙ୍କ ସହିତ ଉଚ୍ଚ ଅଧିକାରୀମାନଙ୍କ ସହିତ ସମ୍ପର୍କରେ ଆସିପାରନ୍ତି। ଆଜି ଆପଣଙ୍କର କିଛି ନିର୍ଣ୍ଣୟ ସଠିକ୍ ରହିବ। ଭାଗିଦାରୀ କାର୍ଯ୍ୟରୁ ବି ଆଜି ଆପଣଙ୍କୁ ଅଧିକ ଲାଭ ଦେଖିବାକୁ ମିଳିବ। ଆପଣଙ୍କର ସମ୍ମାନରେ ବୃଦ୍ଧି ହେବ। କୌଣସି ସୁନ୍ଦର ସ୍ଥାନକୁ ବୁଲିବାକୁ ଇଚ୍ଛା କରିପାରନ୍ତି। ମିତ୍ର ଓ ପ୍ରିୟଜନଙ୍କ ସହିତ ଭେଟ ହୋଇପାରେ। କଳାକ୍ଷେତ୍ରରେ ଆପଣଙ୍କର ରୁଚି ରହିବ ଓ ମାନସିକ ରୂପରେ ସୁସ୍ଥ ଭାବରେ ଦିନଟି କଟିବ। ତେବେ ଆଜି ଆପଣଙ୍କ ପାଇଁ ଗୋଟିଏ କଥା ପ୍ରତି ସାବଧାନ ରହିବାର ଅଛି କି ଆଜି ଆପଣଙ୍କୁ ଏହି କଥାର ବି ଧ୍ୟାନ ରଖିବାକୁ ପଡ଼ିବ କି ଆପଣ ଆପଣଙ୍କର କୌଣସି ବିରୋଧୀ ଆପଣଙ୍କ ପ୍ରତି ଷଡ଼ଯନ୍ତ୍ର କରିପାରନ୍ତି। ଏଥିପାଇଁ ଆଜି ଆପଣଙ୍କୁ ଅଳ୍ପ ସତର୍କ ରହିବାର ଅଛି ଓ ଆଜି ଅଫିସର କାର୍ଯ୍ୟକୁ ଢିଲା ଦୃଷ୍ଟିରେ ନିଅନ୍ତୁ ନାହିଁ, ନାହିଁ ତ ଆପଣଙ୍କର ମାନହାନି ବି ହୋଇପାରେ। ବାକି ପ୍ରତ୍ୟେକଟି କ୍ଷେତ୍ର ଭଲ, ଲଭ୍ ଲାଇଫ୍ କ୍ଷେତ୍ରରେ ଦିନଟି ଭଲ। ବିଗିଡ଼ି ଯାଇଥିବା ସମ୍ବନ୍ଧ ଯୋଡ଼ି ହୋଇପାରେ। ଦାମ୍ପତ୍ୟ ଜୀବନ ଆନନ୍ଦପୂର୍ବକ ବିତିବ। କ୍ୟାରିୟର ବିଷୟରେ କଥା ହେବା ତ ଚାକିରି ଓ ବ୍ୟାପାର ଦୁଇଟି ଯାକ କ୍ଷେତ୍ର ପାଇଁ ସମୟ ଅନୁକୂଳ ରହିବ ଓ ଛାତ୍ରଛାତ୍ରୀମାନଙ୍କ ପାଇଁ ଦିନଟି ଅତ୍ୟନ୍ତ ହିଁ ଶୁଭ ସାବ୍ୟସ୍ତ ହେବ। ଖୁବ୍ କମ୍ ପରିଶ୍ରମରେ ଅଧିକ ଫଳ ପ୍ରାପ୍ତି ପରି ଯୋଗ ବନୁଅଛି। ତ ଆଜିର ଦିନଟିକୁ ଆପଣ ଶୁଭମୟ କରିବା ପାଇଁ ଗାୟତ୍ରୀ ମନ୍ତ୍ରର 108 ଥର କିମ୍ବା ଅତିକମ୍ରେ 10 ଥର ଜପ କରନ୍ତୁ ଓ ଆଜି ଆପଣ କାହାର ବି ନିନ୍ଦା ଚର୍ଚ୍ଚା ଆଦି କରନ୍ତୁ ନାହିଁ, ଏହା ଆପଣଙ୍କ ପାଇଁ ଶୁଭ ସାବ୍ୟସ୍ତ ହେବ। ଏବେ ଆସନ୍ତୁ ଧନୁରାଶି ବିଷୟରେ ଜାଣିବା। ଆଜିର ଦିନଟି ଆପଣଙ୍କ ପାଇଁ ମଧ୍ୟମ ଫଳଦାୟୀ ରହିବ। ଅଧିକ ପରିଶ୍ରମ ଭଳି କାର୍ଯ୍ୟକୁ ଆଜି ଟାଳି ଦିଅନ୍ତୁ। ମାନସିକ ଓ ଶାରୀରିକ ପରିଶ୍ରମ ଆଜି ଅଧିକ ହିଁ ରହିବ। ଆକସ୍ମିକ ଧନଲାଭରେ ବି ଯୋଗ ବନୁଅଛି। ବ୍ୟାପାର କ୍ଷେତ୍ରରେ କୌଣସି ଅଟକି ରହିଥିବା ପୁରୁଣା ଧନ ମିଳିପାରେ। ଆବଶ୍ୟକତା ପଡ଼ିଲେ କୌଣସି ଅଭିଜ୍ଞ ବ୍ୟକ୍ତିଙ୍କଠାରୁ ଆପଣଙ୍କୁ ସହଯୋଗ ମିଳିପାରେ। ଉନ୍ନତି ପାଇଁ ଆଜିର ଦିନଟି ଶୁଭ। ତେବେ ଆଜି ନିଜର ବିଚାରକୁ ଶୁଦ୍ଧ ରଖନ୍ତୁ। ପରିଶ୍ରମର ସମ୍ପୂର୍ଣ୍ଣ ଫଳ ଆଜି ଆପଣଙ୍କୁ ପ୍ରାପ୍ତ ହେବ। କିଛି ନୂଆ ରାସ୍ତା ମିଳିପାରେ। ପରିଶ୍ରମ ଅଧିକ ରହିବ। କାମକାର୍ଯ୍ୟ ଅଧିକ ହେବା କାରଣରୁ କିଛି ଖାସ ଲୋକଙ୍କ ସହ ସାକ୍ଷାତ ଆଲୋଚନା ହେବାର ବି ଯୋଗ ବନୁଅଛି। ତେବେ ଆଜି ଆପଣ ଏହି ଗୋଟିଏ କଥାର ଧ୍ୟାନ ରଖନ୍ତୁ, ଆଜି ଆପଣ ମନ ଇଚ୍ଛା କିଛି ବି କରନ୍ତୁ ନାହିଁ, ବିବେକପୂର୍ଣ୍ଣ ଭାବରେ କରନ୍ତୁ ଓ ଆଜି ଯାନବାହନ ଚଳାଇବା ସମୟରେ ମଧ୍ୟ ସାବଧାନ ଓ ସତର୍କ ରୁହନ୍ତୁ। ମହିଳାମାନେ ଘରୁ ବାହାରକୁ ଯିବା ସମୟରେ ନିଜର ଜାମି ଜିନିଷର ଧ୍ୟାନ ରଖନ୍ତୁ। ତାହା ସହିତ ଆଜି ଆପଣଙ୍କର ସ୍ୱଭାବରେ ଅଧିକ କ୍ରୋଧ ମଧ୍ୟ ରହିବ, ସେଥିପାଇଁ ଆଜି ଆପଣ କ୍ରୋଧଠାରୁ ନିଜକୁ ଦୂରେଇ ରଖନ୍ତୁ, ଏହା ହିଁ ଆପଣଙ୍କ ପାଇଁ ହିତକାରୀ ରହିବ। ଲଭ୍ ଲାଇଫ୍ ପାଇଁ ଦିନଟି ଭଲ। ପତିପତ୍ନୀଙ୍କ ମଧ୍ୟରେ ସାମଞ୍ଜସ୍ୟ ବଜାୟ ରହିବ। ପାର୍ଟନରଙ୍କ ତରଫରୁ କୌଣସି ସରପ୍ରାଇଜ୍ ମିଳିପାରେ। ପୁରୁଣା ମତଭେଦ ସମାପ୍ତ ହେବ। କ୍ୟାରିୟର କ୍ଷେତ୍ର ବିଷୟରେ କଥା ହେବା ତ ଅଫିସ୍ ଓ ଫିଲ୍ମ ଲାଇନ୍ରୁ ଆପଣଙ୍କୁ ସଫଳତା ମିଳିପାରେ ଓ ଯେଉଁ ଲୋକ ନୂଆ କାମ ଆରମ୍ଭ କରିବାକୁ କିଛି ଇଚ୍ଛା ରଖିଛନ୍ତି ତ ତାଙ୍କ ପାଇଁ ଦିନଟି ଭଲ। ବ୍ୟାପାରୀମାନଙ୍କ ପାଇଁ ଦିନଟି ସାଧାରଣ ରହିବ। ତେବେ ସ୍ୱାସ୍ଥ୍ୟ ଦୃଷ୍ଟିରୁ ଆଜି ଆପଣଙ୍କୁ ଅଧିକ ସଚେତନ ରହିବାର ଅଛି। ସହଜରେ ହିଁ କୌଣସି ଛୋଟିଆ ମୋଟିଆ ସ୍ୱାସ୍ଥ୍ୟଜନିତ ସମସ୍ୟା ଦେଖାଦେଇପାରେ ତ ସ୍ୱାସ୍ଥ୍ୟର ବିଶେଷ ଯତ୍ନ ନିଅନ୍ତୁ। ନିଜ ପ୍ରତି ଅବହେଳା ଆଦୌ କରନ୍ତୁ ନାହିଁ ଓ ଆଜି ଷ୍ଟୁଡେଣ୍ଟମାନଙ୍କ ପାଇଁ ଦିନଟି ମିଳାମିଶାପୂର୍ଣ୍ଣ ରହିବ। ଅଧିକ ପରିଶ୍ରମ ଓ ଫଳ କମ୍, ଏହିପରି କିଛି ଯୋଗ ବନୁଅଛି। ତ ଆଜିର ଦିନଟିକୁ ଆପଣ ଶୁଭମୟ କରିବା ପାଇଁ ଆଜି ଆପଣ ସ୍ନାନ ପରେ ତୁଳସୀଙ୍କୁ ପ୍ରଣାମ କରନ୍ତୁ ଓ ତୁଳସୀ ଚଉରାର ମାଟିକୁ ମଥାରେ ଧାରଣ କରନ୍ତୁ। କାହା ଉପରେ ବି ଅଧିକ କ୍ରୋଧ କରନ୍ତୁ ନାହିଁ, ଏହା ଆପଣଙ୍କ ପାଇଁ ଶୁଭ ସାବ୍ୟସ୍ତ ହେବ। ଏବେ ଆସନ୍ତୁ ମକର ରାଶି ବିଷୟରେ ଜାଣିବା। ଆଜି ଆପଣଙ୍କଠାରେ ବହୁତ ହିଁ ଦୃଢ଼ ସଂକଳ୍ପ ସହିତ ଉର୍ଜା ଓ ଉତ୍ସାହ ଅଧିକ ରହିବ। କୌଣସି ଏପରି କାର୍ଯ୍ୟ ହୋଇପାରେ କିମ୍ବା କୌଣସି ଯୋଜନା ଆପଣ କରିପାରନ୍ତି ଯେଉଁ କାରଣରୁ ଆଗକୁ ତାହାର ଅଧିକ ଲାଭ ଦେଖିବାକୁ ମିଳିବ। କିଛି ଖାସ କାମକୁ ପୂରା କରିବା ଲାଗି କୌଣସି ପ୍ଲାନ୍ କରିପାରନ୍ତି। କାମକାର୍ଯ୍ୟରେ ମନ ଅଧିକ ଲାଗିବ। ଆପଣ ଚିନ୍ତା ବିଚାରପୂର୍ବକ କଥାମାନ କହିବେ ଓ ଏହି କାରଣରୁ କୌଣସି ବି ଝଞ୍ଜଟରୁ ଆପଣ ଦୂରରେ ରହିବେ। ପ୍ରେମୀ, ଜୀବନସାଥୀ, କୁଟୁମ୍ବଜନ କିମ୍ବା ବନ୍ଧୁମାନଙ୍କ ପାଇଁ ଆପଣ ସମୟ କାଢ଼ିପାରନ୍ତି, ଅନ୍ୟର ସାହାଯ୍ୟ ସହଯୋଗ କରିବେ, କିନ୍ତୁ ଲାଭ ଆପଣଙ୍କର ହିଁ ଅଧିକ ରହିବ। ଆପଣଙ୍କୁ କୌଣସି ବଡ଼ ଖୁସିର ଖବର ମିଳିବ। ଆପଣଙ୍କ ପାରିବାରିକ ଜୀବନରେ ବି ଖୁସିର ମାହୋଲ ରହିବ। କୌଣସି ପ୍ରିୟ ପାତ୍ରଙ୍କ ସହିତ ମିଳାମିଶା କରିପାରନ୍ତି। କୌଣସି ନୂଆ ସ୍ରୋତରୁ ଧନପ୍ରାପ୍ତି ହୋଇପାରେ। ଶାରୀରିକ ଓ ମାନସିକ ସ୍ୱାସ୍ଥ୍ୟ ଭଲ ହିଁ ରହିବ। ଅଫିସରେ କୌଣସି ଅଟକି ରହିଥିବା କାର୍ଯ୍ୟ ସମ୍ପନ୍ନ ହେବ। ପ୍ରାୟତଃ ସବୁ ଦୃଷ୍ଟିରୁ ଆପଣଙ୍କ ପାଇଁ ଆଜିର ଦିନଟି ଆନନ୍ଦ ଓ ଉତ୍ସାହରେ ଭରି ହୋଇ ରହିବ। ତେବେ ଆଜି ଆପଣଙ୍କୁ ଗୋଟିଏ କଥାର ଧ୍ୟାନ ରଖିବାର ଅଛି କି ଆଜି ଆପଣଙ୍କର ଅଯଥା ଖର୍ଚ୍ଚ ଆବଶ୍ୟକତାଠାରୁ ଅଧିକ ଖର୍ଚ୍ଚ ଭଳି କିଛି ଯୋଗ ବନୁଅଛି। ଆୟଠାରୁ ବ୍ୟୟ ଅଧିକ ରହିବ। ଏହି କାରଣରୁ ଆଜି ଆପଣ କାମକାର୍ଯ୍ୟର କ୍ଷେତ୍ରରେ ବି ଛୋଟିଆ ମୋଟିଆ ବାଧା ଦେଖାଦେଇପାରେ। ଆଜି ଆପଣଙ୍କର ସ୍ୱଭାବରେ କ୍ରୋଧ ଅଧିକ ରହିପାରେ ତ ଆଜି ଆପଣ କ୍ରୋଧ ଉପରେ ବି ନିୟନ୍ତ୍ରଣ ରଖନ୍ତୁ, ନାହିଁ ତ ଆଜି ଆପଣଙ୍କର ଶତ୍ରୁମାନଙ୍କର ବୃଦ୍ଧି ହୋଇପାରେ। ଲଭ୍ ଲାଇଫ୍ କ୍ଷେତ୍ରରେ ଦିନଟି ଭଲ।
ଦାମ୍ପତ୍ୟ ଜୀବନ ସାଧାରଣ ରହିବ। ଅଫିସ୍ ବ୍ୟବସାୟ ଦୁଇଟି ଯାକ କ୍ଷେତ୍ର ଆଜି ଆପଣଙ୍କ ପାଇଁ ସାଧାରଣ ରହିଲେ ବି ଆଜି ଆପଣ ସମ୍ପୂର୍ଣ୍ଣ ଦିନଟି ପ୍ରସନ୍ନ ରହିବେ ଓ ଛାତ୍ରଛାତ୍ରୀମାନଙ୍କ ଲାଗି ମଧ୍ୟ ଆଜିର ସମ୍ପୂର୍ଣ୍ଣ ଦିନଟି ଭଲ। ତ ଆଜିର ଦିନଟିକୁ ଆପଣ ଶୁଭମୟ କରିବା ପାଇଁ ଆଜି ଆପଣ କୌଣସି ଆବଶ୍ୟକତା ଥିବା ବ୍ୟକ୍ତିକୁ ଗୋଟିଏ ସମୟର ଭୋଜନ କରାନ୍ତୁ ଓ ଆଜି ଆପଣ କାହାର ବି ଅପମାନ କରନ୍ତୁ ନାହିଁ, ଏହା ଆପଣଙ୍କ ପାଇଁ ଶୁଭ ସାବ୍ୟସ୍ତ ହେବ। ଏବେ ଆସନ୍ତୁ କୁମ୍ଭ ରାଶି ବିଷୟରେ ଜାଣିବା। ଆଜି ଆପଣଙ୍କର ସଫଳତା ପ୍ରାପ୍ତିର ଯୋଗ ବନୁ ଅଛି। ଆପଣ ଆଜି ପ୍ରତ୍ୟେକଟି କ୍ଷେତ୍ରରେ ଶୁଭ ପରିଣାମ ହିଁ ପ୍ରାପ୍ତ କରିପାରନ୍ତି। ଆପଣ ଦିନଯାକ ଉତ୍ସାହିତ ରହିବେ ଓ ଆଜି ଆପଣ ନିଜର ପ୍ରୟାସ ଦ୍ୱାରା ବି ବହୁତ ଉନ୍ନତି କରିପାରିବେ ଓ ଆଜି ଆପଣଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ସକାରାତ୍ମକ ପରିଣାମ ପ୍ରାପ୍ତ ହେବ। ନିଜର ପ୍ରଗତି ଦ୍ୱାରା ଶାନ୍ତି ଓ ସନ୍ତୁଷ୍ଟି ବି ଅନୁଭବ କରିବେ। ଆପଣଙ୍କର ଦୃଷ୍ଟିକୋଣ ସମ୍ପୂର୍ଣ୍ଣ ରୂପେ ସନ୍ତୁଳିତ ରହିବ। ଆଜି ନିଆଯାଇଥିବା ଅଧିକାଂଶ ନିର୍ଣ୍ଣୟ ସଠିକ୍ ସାବ୍ୟସ୍ତ ହେବ ଓ ଦିନଟି ସଫଳତା ପ୍ରଦାନକାରୀ ହୋଇ ରହିବ। ନିଜ ବିଷୟରେ ଆଜି ଆପଣ କୌଣସି ସ୍ଥାୟୀ ନିର୍ଣ୍ଣୟ ଆପଣଙ୍କୁ ନେବାକୁ ପଡ଼ିପାରେ। ବ୍ୟାପାର କ୍ଷେତ୍ରରେ ଯାତ୍ରା ସାଧାରଣ ରହିବ, ମିଳାମିଶା ରହିବ। ସନ୍ତାନମାନଙ୍କର ପଢ଼ାପଢ଼ିରେ ଆଜି ଆପଣଙ୍କୁ ସନ୍ତୋଷର ଅନୁଭବ ହେବ। ଗୃହସ୍ଥ ଜୀବନ ଆନନ୍ଦପୂର୍ବକ ବିତିବ। ତେବେ ଆଜି ଗୋଟିଏ କଥାର ବିଶେଷ ଧ୍ୟାନ ରଖନ୍ତୁ କି ଆଜି ଆପଣଙ୍କୁ ଏହି କଥାର ବି ଧ୍ୟାନ ଦେବାର ଅଛି କି ବିନା ଜ୍ଞାନପୂର୍ବକ ନଜାଣି ନଶୁଣି କୌଣସି ବି କଥା କାହାକରେ କିଛି ବି କୁହନ୍ତୁ ନାହିଁ, ନାହିଁ ତ ଆପଣ କିଛି ସମସ୍ୟାରେ ପଡ଼ିପାରନ୍ତି। ଲଭ୍ ଲାଇଫ୍ ତରଫରୁ କୌଣସି ଶୁଭଖବର ପ୍ରାପ୍ତ ହେବ। ଦାମ୍ପତ୍ୟ ଜୀବନ ସୁଖଶାନ୍ତିରେ କଟିବ। ପତିପତ୍ନୀଙ୍କ ସମ୍ପର୍କ ମଧୁରତାପୂର୍ଣ୍ଣ ରହିବ। ଅବିବାହିତଙ୍କ ପାଇଁ ଗୃହକୁ ବିବାହ ପ୍ରସ୍ତାବ ଆସିପାରେ। କ୍ୟାରିୟର କ୍ଷେତ୍ରରେ ଆଜି ଆପଣଙ୍କର ଯୋଜନା ମୁତାବକ କାର୍ଯ୍ୟ ସମ୍ପନ୍ନ ହେବ। ପ୍ରତ୍ୟେକ କ୍ଷେତ୍ରରୁ ଲାଭ ମିଳିବ। ଚାକିରି ଓ ବ୍ୟାପାର ଦୁଇଟି ଯାକ କ୍ଷେତ୍ର ଅନୁକୂଳ ଓ ଆପଣଙ୍କ ପାଇଁ ଶୁଭଫଳ ପ୍ରଦାନ କରିବେ। ଆପଣଙ୍କର ମନ ପ୍ରସନ୍ନ ରହିବ। ବିଦ୍ୟାର୍ଥୀମାନଙ୍କ ପାଇଁ ସଫଳତା ମିଳିବାର ଯୋଗ ବନୁଅଛି। ପରିଶ୍ରମର ଉଚିତ ଫଳ ଆପଣଙ୍କୁ ପ୍ରାପ୍ତ ହେବ। ସ୍ୱାସ୍ଥ୍ୟ ଠିକ୍ଠାକ୍ ରହିଲେ ବି ବିଦ୍ୟାର୍ଥୀମାନଙ୍କୁ ସଫଳତା ମିଳିବାର ଯୋଗ ବନୁଅଛି। ପରିଶ୍ରମର ଉଚିତ ଫଳ ଆପଣଙ୍କୁ ପ୍ରାପ୍ତ ହେବ। ସ୍ୱାସ୍ଥ୍ୟ ଠିକ୍ଠାକ୍ ରହିଲେ ବି ଆପଣ ସ୍ୱାସ୍ଥ୍ୟ ପ୍ରତି ସଚେତନ ରୁହନ୍ତୁ। ତେବେ ଆଜିର ଦିନଟିକୁ ଆପଣ ଶୁଭମୟ କରିବା ପାଇଁ ଗାୟତ୍ରୀ ମନ୍ତ୍ରର 108 ଥର କିମ୍ବା ଅତିକମ୍ରେ 10 ଥର ଜପ କରନ୍ତୁ ଓ ଆଜି ଆପଣ କୌଣସି ବୟସ୍କ ବ୍ୟକ୍ତିଙ୍କର ଅପମାନ କରନ୍ତୁ ନାହିଁ, ଏହା ଆପଣଙ୍କ ପାଇଁ ଶୁଭ ସାବ୍ୟସ୍ତ ହେବ। ଏବେ ଆସନ୍ତୁ ମୀନରାଶି ବିଷୟରେ ଜାଣିବା। ଆଜିର ଦିନଟି ଆପଣଙ୍କ ପାଇଁ ସାମାନ୍ୟ ରହିବ। ସମସ୍ୟାମାନଙ୍କରୁ ଆପଣ ନିଜକୁ ସଜାଡ଼ି ନେବେ। ବ୍ୟବସାୟରେ ଲାଭ କମ୍ ରହିବା ହେତୁ ଅଳ୍ପ ଚିନ୍ତିତ ରହିପାରନ୍ତି। ଆଜି ଆପଣଙ୍କ ପାଖକୁ କିଛି ନୂଆ ଦାୟିତ୍ୱ ଆସିପାରେ ଯାହାକୁ ଆପଣ ସଠିକ୍ ଢଙ୍ଗରେ ପାଳନ ବି କରିବେ। ଆଜି ଅଫିସରେ ବି ଆପଣଙ୍କୁ ସମ୍ପୂର୍ଣ୍ଣ ମହତ୍ତ୍ୱ ମିଳିବ। ଆଜି ଆପଣ ନିବେଶର ଯୋଜନା ବି କରିପାରନ୍ତି, ପୂର୍ବରୁ ଚିନ୍ତା କରିଥିବା କାର୍ଯ୍ୟ ଆରମ୍ଭ କରିପାରନ୍ତି। ଆଜି ଆପଣଙ୍କର ଇଚ୍ଛା ବି ଅଧିକ ରହିବ କିନ୍ତୁ ସଫଳତା କମ୍ ରହିବ। ନିଜ ବିଷୟକୁ ନେଇ କିଛି ବଡ଼ ପରିବର୍ତ୍ତନ ବା ନିର୍ଣ୍ଣୟ ଆଜି ନେଇପାରନ୍ତି। ଭାଇ ତଥା ସାଙ୍ଗମାନଙ୍କ ସହଯୋଗ ପ୍ରାପ୍ତ ହେବ। ପୁରୁଣା ଅଟକି ରହିଥିବା କାର୍ଯ୍ୟରେ କିଛି ସମାଧାନର ରାସ୍ତା ମିଳିବ। ଚାକିରି କ୍ଷେତ୍ରରେ ଅଧିକାରୀ ଆପଣଙ୍କ ଉପରେ ଖୁସି ରହିବେ। ଆଜି ଅଯଥା ଖର୍ଚ୍ଚରେ ବି ଯୋଗ ବନୁଅଛି। ତା ସହିତ ଆଜି ଆପଣ ଗୋଟିଏ କଥା ପ୍ରତି ସାବଧାନ ମଧ୍ୟ ରୁହନ୍ତୁ, କିଛି ଭୁଲ ବୁଝାମଣା ବି ଆଜି ହୋଇପାରେ ଓ ଆଜି ଆପଣ ଅନ୍ୟର ଭରସାରେ ରୁହନ୍ତୁ ନାହିଁ, ଅନ୍ୟଥା ଆପଣଙ୍କର ନିଜର କିଛି କାମ ଅଧୁରା ରହିପାରେ। ଏହା ହିଁ ଆପଣଙ୍କ ପାଇଁ ଆଜି ହିତକାରୀ ରହିବ। ଲଭ୍ ଲାଇଫ୍ ପାଇଁ ଦିନଟି ଶୁଭ। ପାର୍ଟନରଙ୍କ ପ୍ରତି ଆପଣଙ୍କର ଆକର୍ଷଣ ବଢ଼ିବ। ଦାମ୍ପତ୍ୟ ଜୀବନ ମଧୁରତାପୂର୍ଣ୍ଣ ରହିବ। ପତିପତ୍ନୀଙ୍କ ମଧ୍ୟରେ ସମ୍ପର୍କରେ ସୁଧାର ଆସିବ। ତେବେ ଆଜି ଛୋଟିଆ ଛୋଟିଆ କଥାକୁ ନେଇ ଯୁକ୍ତିତର୍କରେ ବି ବଞ୍ଚିକରି ରହିବାର ଅଛି। ଗୋଟିଏ କଥାକୁ ବାରମ୍ବାର କୁହନ୍ତୁ ନାହିଁ, ଅନ୍ୟଥା ସମସ୍ୟା ବଢ଼ିପାରେ। କ୍ୟାରିୟର ଦୃଷ୍ଟିରୁ କଥା ହେବା ତ ବ୍ୟାପାରୀମାନଙ୍କ ପାଇଁ କିଛି ନୂଆ ଅଫର୍ ମିଳିପାରେ। ଭାଗ୍ୟର ବି ସହଯୋଗ ପ୍ରାପ୍ତ ହେବ। ଚାକିରି କ୍ଷେତ୍ର ବି ଅନୁକୂଳ ହିଁ ରହିବ। ତେବେ ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ରହିଛି। କିଛି ଛୋଟିଆ ମୋଟିଆ ସ୍ୱାସ୍ଥ୍ୟଜନିତ ସମସ୍ୟା ଦେଖାଦେଇପାରେ ତ ସ୍ୱାସ୍ଥ୍ୟ ପ୍ରତି ଅବହେଳା କରନ୍ତୁ ନାହିଁ, ସ୍ୱାସ୍ଥ୍ୟକୁ ନେଇ ସଚେତନ ରୁହନ୍ତୁ। ଛାତ୍ରଛାତ୍ରୀମାନଙ୍କ ଲାଗି ଆଜିର ଦିନଟି ସାଧାରଣ ହିଁ ରହିବ। ତେବେ ଆଜିର ଦିନଟିକୁ ଶୁଭମୟ କରିବା ପାଇଁ ରକ୍ତଚନ୍ଦନର ତିଳକ ମଥାରେ ଧାରଣ କରନ୍ତୁ ଓ ଆଜି ଆପଣ କାହାର ବି ମିଛ ପ୍ରଶଂସା କରନ୍ତୁ ନାହିଁ, ଏହା ଆପଣଙ୍କ ପାଇଁ ଶୁଭ ସାବ୍ୟସ୍ତ ହେବ। ତେବେ ଭିଡ଼ିଓଟି କିପରି ଲାଗିଲା? ଯଦି ଭଲ ଲାଗିଥାଏ ଲାଇକ୍ଟି କରନ୍ତୁ, ଏହି ଭିଡ଼ିଓଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ।